ଖରାଦିନେ କାଳବୈଶାଖୀ ହୋଇଥାଏ ଏବଂ କାଳବୈଶାଖୀରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଖୁବ୍ ଅଧିକ ହୋଇଥିବାର ଆମେ ଶୁଣିବାକୁ ପାଉ। ବଜ୍ରପାତ ସମୟରେ କିଭଳି ବର୍ତ୍ତିବେ? ବଜ୍ରପାତ ସମୟରେ ଆପଣ ଘରେ ରୁହନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, ଛାତ ଘରେ ବନ୍ଦ ହୋଇକି ରୁହନ୍ତୁ। ଯଦି ଆପଣ ବାହାରେ ଅଛନ୍ତି ତାହେଲେ ବଡ଼ ଗଛ ତଳେ ଆଦୌ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ଯଦି ଆପଣ ଖୋଲା ପଡ଼ିଆରେ ଅଛନ୍ତି ତାହେଲେ ତଳେ ବସିକି ନିଜକୁ ସଙ୍କୁଚିତ କରି ରଖନ୍ତୁ, ଦୁଇ ଆଣ୍ଠୁ ଭିତରେ ମୁଣ୍ଡକୁ ଜାକି କରି ବସନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯିବା ଆସିବା ସମୟରେ ଆପଣ ଖୋଲା ଗାଡ଼ିର ବ୍ୟବହାର କରନ୍ତୁ ନାହିଁ, ଯେମିତିକି ଅଟୋ, ବାଇସାଇକେଲ, ସାଇକେଲ ଏସବୁଠୁ ଦୂରରେ ରୁହନ୍ତୁ ଏବଂ ବନ୍ଦ ଗାଡ଼ିରେ ଯିବା ଆସିବା କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି କାର୍କୁ ଆପଣ ନେଇପାରିବେ ଏକ୍ଜାମ୍ପଲ ହିସାବରେ, କିନ୍ତୁ ହଁ ତାର ଡୋର ଏବଂ କାଚ ଉଭୟ ଲକ୍ ଥିବା ଦରକାର। ଅଧପନ୍ତରିଆ ଘର ସେଠି ଆଦୌ ଆଶ୍ରୟ ନେବେ ନାହିଁ, ପାର୍କିଂରେ ମଧ୍ୟ ଆଶ୍ରୟ ନେବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ମୋବାଇଲକୁ ନିଜଠୁ ଦୂରରେ ରଖନ୍ତୁ, ମୋବାଇଲକୁ ସେହି ସମୟରେ ସୁଇଚ୍ ଅଫ୍ କରି ରଖନ୍ତୁ ଏବଂ ପାଣିର ବ୍ୟବହାର ବିଲକୁଲ କରିବେ ନାହିଁ ବଜ୍ରପାତ ସମୟରେ।